ଆଜି ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ। ଆଜି ଅଗଷ୍ଟ 9ରୁ ଯେଉଁ କ୍ରାନ୍ତି ଦିବସ ଆମେ ପାଳନ କରୁଛୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଏ ପର୍ଯ୍ୟନ୍ତ 25 ବର୍ଷର ଶାସନ ଭିତରେ ଏ ସରକାର ଏବଂ ସରକାରଙ୍କ ନେତୃତ୍ୱ ନେଉଥିବା ନବୀନ ବାବୁ, ଯିଏ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ଯେଉଁ ସ୍ତରରେ ପହଞ୍ଚେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଯଦି ଚାଷ କ୍ଷେତ୍ରରୁ ଆମେ ନେବା, ହାରାହାରି 12-13 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛି। ଯେଉଁ ଆନ୍ଦୋଳନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ଚାଲିଛି, ଚାରି ଚାରି ଥର ଆମେ ଯେତେବେଳେ ବି ଭୁବନେଶ୍ୱର ଆସିଛୁ ଗଣତାନ୍ତ୍ରିକ ପଦ୍ଧତିରେ ଦାବି ଉପସ୍ଥାପନ କରିବା ପାଇଁ, ସରକାର ଆମକୁ ପୁରେଇ ଦେଇନାହାନ୍ତି। ଯେତେବେଳେ କେନ୍ଦ୍ର ସରକାର ଏବଂ ଏଠି ରାଜ୍ୟ ସରକାର ବିଧାନସଭାରେ ହିସାବ କଲେ, ଧାନର କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଥିବା ମୂଲ୍ୟ ହେଉଛି 2344 ଟଙ୍କା ଏବଂ 2930 ଟଙ୍କା। ଏଇଟା 2017 ମାର୍ଚ୍ଚ 25 ତାରିଖରେ ସରକାର ହିସାବ କରି କହିଲେ ଯେ ଚାଷୀକୁ ମିଳିବା ଉଚିତ 2930 ଟଙ୍କା ଏବଂ 2021ରେ ଯେଉଁଟା କହିଲେ 3400 ଟଙ୍କା ଚାଷୀକୁ ମିଳିବା ଉଚିତ। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯିବ, ସରକାର ନା ରାଜ୍ୟ ସରକାର ବୋନସ୍ ଦେଲେ ନା କେନ୍ଦ୍ର ସରକାର ସେ ମୂଲ୍ୟ ନିର୍ଦ୍ଧାରଣ କଲେ। ଠିକ୍ ସେମିତି ପେନ୍ସନ୍ ଯଦି ଦେଖିବା, ବାର୍ଦ୍ଧକ୍ୟ ଭତ୍ତା ଅନ୍ୟ ରାଜ୍ୟ ଗୁଡ଼ିକରେ, ପଡ଼ୋଶୀ ଆନ୍ଧ୍ରରେ 2750 ଟଙ୍କାରୁ 3000 ହେବାକୁ ଯାଉଛି, ତେଲେଙ୍ଗାନାରେ 2000, କାଶ୍ମୀର, କେରଳ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ରାଜ୍ୟରେ 1000, 2000, 3000 ହେଉଥିବା ବେଳେ ଏଠି 500 ଟଙ୍କା କାହିଁକି? ଚାଷୀର ସୁରକ୍ଷା ଭତ୍ତା ନାହିଁ। କେବଳ ଚାଷ ସମସ୍ୟା ନୁହେଁ, ଜଳସେଚନ ଆପଣ ଦେଖିବେ ଯେ ଜଳସେଚନ 232 ଟିଏମ୍ସିରୁ ଯେଉଁ ପାଣି ଆମର ପଡ଼ୁଛି ବର୍ଷକୁ, ତା ଦେହରୁ ମାତ୍ର 18 ଟିଏମ୍ସି ଜଳ ଖର୍ଚ୍ଚ ହେଉଛି 23% ଜମିକୁ ଜଳସେଚନ କରିବା ପାଇଁ। ଠିକ୍ ସେମିତି କୋଲ୍ଡ ଷ୍ଟୋର୍ ଠାରୁ ଆରମ୍ଭ କରି, ଯେତେବେଳେ ବେଙ୍ଗଲ, ଆନ୍ଧ୍ର, ତେଲେଙ୍ଗାନାରେ 300ରୁ ଅଧିକ କୋଲ୍ଡ ଷ୍ଟୋର୍, ଏଠି ତିନିଟା କୋଲ୍ଡ ଷ୍ଟୋର୍ ଭଲ କରି କାମ କରୁନି। କେବଳ ଚାଷ କ୍ଷେତ୍ର ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟରେ ଦେଖିବା, ଡାକ୍ତର ସରି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ସ୍କୁଲ ବିଲ୍ଡିଂ ତିଆରି ଚାଲିଛି, ଶିକ୍ଷକ ନାହାନ୍ତି। ଯଦି ଦେଖିବା ମଦର ବନ୍ୟା, ଏଭଳି ଭାବେ ମଦର ସୁଅ ଛୁଟିଛି, ପ୍ରତି ଗାଁ ଗାଁରେ ମଦ ଏବଂ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ଦୁଷ୍କର୍ମ କଥା ଦେଖିବା ଯେ ଇତିଶ୍ରୀ, ବେବିନା ଠାରୁ ଆରମ୍ଭ କରି ସମସ୍ତେ ଏଭଳି ଅବସ୍ଥାକୁ, ମାନେ ଦୁଷ୍କର୍ମ ଶିକାର ହେଇଛନ୍ତି ମହିଳାମାନେ, ତାକୁ ନ୍ୟାୟ ମିଳିପାରି ନାହିଁ। ଇଏ ସବୁ ଜିନିଷକୁ ନେଇକରି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦାୟୀ କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଇଏ ଯେଉଁ ଚାଲିଛି ଶୋଷଣ, ଦୁର୍ନୀତି, ଆପଣ ଖଣି କଥା ଦେଖନ୍ତୁ। ଖଣିରେ 60,000 କୋଟି ଟଙ୍କା ଶାହା କମିଶନ କହିଲେ ଯେ ପେନାଲ୍ଟି ଦେବା କଥା ଖଣି କମ୍ପାନୀମାନେ, କିନ୍ତୁ ଏ ପର୍ଯ୍ୟନ୍ତ ସେ 60,000 କୋଟି ଟଙ୍କାକୁ 17,576 କୋଟି ଟଙ୍କା କରିଦେଲେ। 4000 ଟଙ୍କା ଟନ୍କୁ 708 ଟଙ୍କା କରିଦେଲେ ଲୁହାର ଟନ୍ ପିଛା ମୂଲ୍ୟକୁ। ତେଣୁ ଏଇ ଯେଉଁ ଚାଲିଛି, ଆର ମୁଖ୍ୟ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସେଇ ନବୀନ ପଟ୍ଟନାୟକକୁ ଆମେ 25 ବର୍ଷ ହେଲା ଆମେ ଯେଉଁ ଓଡ଼ିଶାର ଜନତା ବସେଇଛୁ, ଏଭଳି ପାପ କରିଛୁ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଅତି କମ୍ରେ ଇଏ 7 ଦିନର ଅନଶନ ଆମେ ନିଷ୍ପତ୍ତି କରିଛୁ। 7 ଦିନର ଉପବାସ ଅନଶନ, ଇଏ ପ୍ରାୟଶ୍ଚିତ ରୂପେ ସତ୍ୟାଗ୍ରହ। ନବୀନ ପଟ୍ଟନାୟକ ବସେଇକରି ଆମେ ପାପ କରିଛୁ, ସେ ପ୍ରାୟଶ୍ଚିତ କରିବା ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଆଉ ଇଏ ଏଠି ଚାଲିବ, 11 ତାରିଖରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଚାଲିବ ଏବଂ ଯିଏ ଆସି ନପାରିବ ଗୋଟିଏ ଟାଇମ୍ ଅନଶନ କରିବା ପାଇଁ ନିବେଦନ କରିଛୁ। ଏବଂ ଆମେ ଇଏ ସତ୍ୟାଗ୍ରହକୁ ସମାପ୍ତ କରିବୁ ଅଗଷ୍ଟ 15 ତାରିଖ ଦିନ, ଯେଉଁ ଅଗଷ୍ଟ 15 ତାରିଖରେ ଆମେ ପତାକା ଉତ୍ତୋଳନ କରି ନବନିର୍ମାଣ ସ୍ୱରାଜ ସରକାର ଗୋଟିଏ କିଭଳି ଭାବରେ ସ୍ଥାୟୀ ସରକାର ସ୍ଥାପନ କରିପାରିବ, ଗୋଟେ ବିକଳ୍ପ ସରକାର ସ୍ଥାପନ କରିପାରିବ, ତା ଉଦ୍ଦେଶ୍ୟରେ ଇଏ ପ୍ରକ୍ରିୟା ଚାଲିଛି।